सुस्थतार आधार हेउछि योग केवल शारीरिक कथा नुहे मानसिक आत्मिक उन्नति पाई मध्य योग लोड़ा एक कथाको बुझिबाकु आरंभ करिछि एबे सारा विश्व केवल भारत भितर आ योग सीमित होई रही नाही सारा विश्व को व्यापी छि एवं व्यापीबा पछर मूल कारण होछि अंतरराष्ट्रीय योग दिवस त याकु नै कि रहिछि आज हमर स्टुडियो आलोचना योग पथ तो जोग को नहीं कि क्रेज बढ़ुची जोग जहाँ सृष्टि भारत रे भारतीय संस्कृति परंपरा सहित जो जोगर रही आसी बहु पुरातन कालरु संपर्क जो जोग कि धीरे धीरे तार विलुप्ति आड़ को जाऊला किंतु परवर्ती समय जोग गुरु माने सामना को आसिले एवं यार प्रचार प्रसार आरंभ कले जोगर महात्म्य संपर्क में लोक माने बुझिबा आरंभ कले एवं परवर्ती समय जेतेबेले मोदी सरकार आसिले एवं 2015 मसीहा रे याकु एक प्रस्ताव पारित होता जो अंतरराष्ट्रीय योग दिवस भाव में पालन कराऊ आज दिन को तो से पालन कर आसूची एवं सारा विश्व में लोके एथप्रति आकर्षित होती तो ये योग दिवस पालन पछरे कौन यार फायदा एवं यहाद्वारा कौन लाभ मिलू योग वास्तव में आम जीवन के जरूरी ए प्रसंग में आम आलोचना करवा आलोचना आम सहित अच्छा स्टूडियो गणेश्वर गोच्छिकार अच्छा जेकि योग गुरु एवं देश विदेश विभिन्न स्थान में से योग प्रशिक्षण दौंती आम सहित अच्छा मैडम सोमिया दास जी अच्छा प्रतिष्ठाता अध्यक्षा ब्लिसफुल योग सेंटर आपण मान को स्वागत करुच्ची सोमिया मैडम प्रथम आपण प्रतिक्रिया नाक चाहिए योग शिक्षा लोक मान भितर योग को प्रचार प्रसार पर आप आग को आसी योग शिक्षा दौंती ये योग दिवस पालन कर सारा विश्व में योग दिवस कौन आवश्यकता आपन को लागू एवं ये योग दिवस पालन करने द्वारा कौन फायदा मिलुछि आपन को लागू आमे एक्चुअली सबुबेले खाली रे समस्ते अलग अलग जगह रे योग प्रैक्टिस करुचे किंतु एटा को आंतरजातिक स्तर रे एथपई करा जाय छी जे एका संगे रे कले तार गोटे अलग प्रकार इम्पोर्टेंस रहिबो लोक माने सेही दिनटा को मन पकेबे आ सेही दिन एका संगे रे मास समय एका एका जगह रे एका संगे रे बहुत लोक मिसिकी योगटा को आमे प्रैक्टिस करि परिबा एका संगरे प्रैक्टिस कले आपनकु लागु छी तार प्रभाव ता अधिक रहिबो निश्चय आमे जते घरे प्रैक्टिस करचे समस्तंकर गोटे अछि जे घरे प्रैक्टिस कले केते बेले लोकंकर टाइम भी हे परने कि मेंटल सटिस्फैक्शन आसी परने किंतु एका संगरे आमे प्रैक्टिस कले जणे जणकु देखि कि हमको इच्छा हबो जे जणे आउ जणे केमति प्रैक्टिस करि परचि आमे भी सेही पोस्चरटा को करिबा अन्य जणको तो किछि सिखिबा को मध्ये हमको मिलु छी ग्रुप रे कले आमे निश्चय अन्य ठोपते किछि किछि जिंस भी सिखु छै ओके गणेश्वर बाबू आपण विदेश रे तो योग शिक्षा दौंती योग प्रशिक्षण दौंती विदेशी मानकर केते योग प्रति सम्मान रही केते आग्रह रही योग को नहीं कि विदेश रे योग प्रति बहुत आग्रह रही भारत तुलना रे समाने खाली आम भारत रे खाली आम कहे संध्या बेले करवा कि सकाळ बेले करवा समाने सकाळ करुछंती खरा बेले करुछंती एवं रात रे भी करुछंती इवन रात 9टा रे जदि हमर जदि क्लास रहछ रात 9टा रे से क्लास रे बस पडछंती ताबादे आम जो 8टा रोज 8टा क्लास दिन वाला 3टा रोज क्लास 3टा भी आसुछन्त लोक तो कंटिन्यूअसली लोक करुछन्त से सकल रात रे जो करुछन्त जोग पई कोनसी निर्दिष्ट समय न थाए जोग पई निर्दिष्ट समय थाए केतो बळे करियो आमे हम खाली पेट रे हमरा माने जदि आमे सकल करुचे ताले रात रे 8टा भितरे खाइ दवा दरकार जदि आमे संध्या बळे करुचे ताले आमे मिनिमम 4 घंटा पारे आफ्टर लंच 4 घंटा पारे हमें योग करबे दरकार किंतु खाली पेट रे अच्छा तो खाली पेट रे हमें जेकोन समय रे दिन रे करि परबा योग तो विदेश रे जो योगा रा जो क्रेज बढ़ुची ई अंतरराष्ट्रीय योग दिवस पालन योगु ही बढ़ुची ना ता पछरे कोन कारण आपन को लागुची जे वास्तव रे से माने फायदा योग रो जो रहिची अनुभव करूछंती से माने शरीर प्रति बहुत जत्नमान से मानंकर अंतर्जातीय योग दिवस नुहे कि अंतर्जातीय जो भी दिवस हो समानंकर शरीर मुख्य होची शरीर तांकर शरीर सुस्थ रहिले से मानसिक सुस्थ रहे बोली से तांकर धारणा तो योगा इज ए यूनियन ऑफ बॉडी एंड माइंड सो इट इज बहुत भल क्रेज आसची बर्तमान विदेश रे जो भली आम देखीछे लोक मैंने जिम करती अन्य तरीका रही शरीर को सुस्थ रखा योगा प्रति कहीं अट्रैक्शन जिम जिम कर गले जिम रे अपन जिबे बॉडी स्टिफनेस हो किंतु अपन बॉडी फ्लेक्सिबल हो नै ओके योग रे
ବଡି ଫ୍ଲେକ୍ସିବଲ ହେବା ସହିତ ମାଇଣ୍ଡ ବି ମେଣ୍ଟାଲ ବି ପିସ୍ ରହିବ ସୋ ଇଟ୍ସ ଏ ୟୁନିୟନ୍ ଅଫ୍ ବଡି ଆଣ୍ଡ ମାଇଣ୍ଡ ଇଟ୍ସ ଇଟ୍ସ ନଟ୍ ଓନ୍ଲି ଫର୍ ଦ ଫିଜିକାଲ ଏକ୍ସରସାଇଜ୍ ଇଟ୍ସ ଅଲ୍ସୋ ମେଣ୍ଟାଲ ଏକ୍ସରସାଇଜ୍ ଦ୍ୟାଟ୍ସ ୱାଇ ଦେର୍ ଆର୍ ସେମାନେ ସେମାନେ ସେଥିପାଇଁ ବହୁତ ଆକୃଷ୍ଟ ଅଛନ୍ତି ଯୋଗ ପ୍ରତି ଯେଉଁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ 2015 ପାଳନ କରାଯାଉଛି ସାରା ବିଶ୍ୱରେ ଯୋଗକୁ ପ୍ରସାର ପ୍ରସାର କରିବା ଦିଗରେ ଲୋକଙ୍କ ପାଖରେ ଅଧିକରୁ ଅଧିକ ପହଞ୍ଚିବା ଦିଗରେ ଏ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନର କିଛି ଫାଇଦା ମିଳୁଛି ହଁ ନିଶ୍ଚିତ ରୂପେ ଫାଇଦା ମିଳୁଛି ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରୁଛି ଆଉ ସାରା ବିଶ୍ୱରେ ଏ ଯୋଗ ଦିବସ ପାଳନ କରୁଛନ୍ତି ଏଇ ଦିନକୁ ଆଉ ଏଇ ଦିନ ଆସିଲା ମାନେ ମାସେ ପୂର୍ବରୁ ଦୁଇ ମାସ ପୂର୍ବରୁ ସେମାନଙ୍କ ପ୍ରିପାରେସନ ବି ପ୍ରସ୍ତୁତି ଆରମ୍ଭ ହେଉଛି ଯେଉଁଟାକି ତାଙ୍କୁ ଗୋଟେ ମୋଟିଭେଟ୍ କରିବା ପାଇଁ ସାହାଯ୍ୟ କରୁଛି ଆଉ ମୋଟିଭେଟ୍ ଗୋଟେ ଜିନିଷ ନିଜକୁ ମୋଟିଭେଟ୍ କରିବା ଦରକାର କେହି ତମ ପାଇଁ ମୋଟିଭେଟ୍ କରିବେନି ତମକୁ କିଏ ମୋଟିଭେଟ୍ କରିବେନି ନିଜକୁ ମୋଟିଭେଟ୍ କରିବା ଦରକାର ଶରୀର ପାଇଁ ହେଲେ ଶରୀର ନିଜର ଶରୀର ଆଉ କାହାର ନୁହେଁ ଶରୀର ନିଜର କିନ୍ତୁ ଶରୀରକୁ ମୋଟିଭେଟ୍ କରିବାକୁ ନିଜକୁ ମୋଟିଭେଟ୍ କରିବା ଦରକାର ଶରୀର ବ୍ୟାଧିର ମନ୍ଦିରମ ଶରୀର ତ ରୋଗର ଭର୍ତ୍ତି ହେଇଛି ଶରୀରକୁ ରୋଗ ନିରାକରଣ ଖାଲି ମେଡିସିନ ଦ୍ୱାରା ନୁହେଁ ଯୋଗ ଦ୍ୱାରା ହିଁ ଆମେ ଶରୀର ରୋଗ ନିରାକରଣ ମଧ୍ୟ କରିପାରିବା ତ ଆପଣ କହୁଛନ୍ତି ଯେଉଁମାନେ ଯୋଗ କରୁଥିବେ ସେମାନଙ୍କୁ ରୋଗ ଆଦୌ ସ୍ପର୍ଶ କରିପାରିବନି ସେମିତି କିଛି ବି ନାହିଁ କାରଣ ବଡି ଡିଫର କରେ ଡିଫର ଟୁ ବଡି ହରେକ ମାନେ ପାଞ୍ଚଟା ବଡି ଟୋଟାଲି ସମାନ ପାଞ୍ଚଟା ଆଙ୍ଗୁଳି ଯଦି ସମାନ ନୁହେଁ ସେଭଳି ପାଞ୍ଚଟା ବଡି ବି ସମାନ ନୁହେଁ ଯୋଗ କଲେ ବି ରୋଗ ବି ଗ୍ରାସ କରିପାରେ କରିପାରେ କେଉଁ କେସ୍ରେ କରିପାରେ କେଉଁ କେସ୍ରେ କରିବି ନ କରିପାରେ ସେଥିପାଇଁ ଆମେ ସଚେତନ ହେବା ଦରକାର ଆମେ ଟୋଟାଲି ଯୋଗକୁ ଟୋଟାଲି ନିରାକରଣ କରିପାରିବା ନାହିଁ କିନ୍ତୁ ଯୋଗ ଆମେ କଣ୍ଟ୍ରୋଲ କରିପାରିବା ଲାଇକ୍ ଡାଇବେଟିସ୍ ଆମେ କଣ୍ଟ୍ରୋଲ କରିପାରିବା ହାଇ ବ୍ଲଡ୍ ପ୍ରେସର ଲାଇକ୍ କଣ୍ଟ୍ରୋଲ କରିପାରିବା ଆମେ ଟୋଟାଲି ନିରାକରଣ କରିପାରିବା ନାହିଁ ଓକେ ମ୍ୟାଡ଼ାମ ଯୋଗ ଆପଣଙ୍କ ଯେଉଁ ଯୋଗ ପ୍ରଶିକ୍ଷଣ କେନ୍ଦ୍ର ଆପଣଙ୍କ ବ୍ଲିସ୍ଫୁଲ ଯେଉଁ ଯୋଗ ସେଣ୍ଟର କେବେଠାରୁ ଆପଣ ଆରମ୍ଭ କଲେ ଏବଂ କାହିଁକି ଆରମ୍ଭ କଲେ ଆପଣଙ୍କୁ କ'ଣ ଲାଗିଲା ଯେ ଯୋଗର ଏଭଳି ସେଣ୍ଟର ଖୋଲିବା ପଛରେ କ'ଣ ଆପଣଙ୍କର ଉଦ୍ଦେଶ୍ୟ ଥିଲା ମୁଁ ଆକ୍ଚୁଆଲି ବ୍ଲିସ୍ଫୁଲ ୟୋଗା ସେଣ୍ଟରଟା ଏବେ ଜଷ୍ଟ ରିସେଣ୍ଟଲି ଆମର 7 months ହବ ଏଇଟା ଷ୍ଟାର୍ଟ ହେଇଛି ମୁଁ ଆକ୍ଚୁଆଲି ପର୍ସନାଲି ଯେତେବେଳେ ୟୋଗା ପ୍ରାକ୍ଟିସ୍ କଲି ତାପରେ ପ୍ରାକ୍ଟିସ୍ ପରେ ମୁଁ ମାନେ ପର୍ସନାଲି ବହୁତ ଗୁଡ଼ିଏ ବେନିଫିଟ୍ସ ପାଇଲି ତାପରେ ବେନିଫିଟ୍ସ ପାଇଲା ପରେ ମୋର ସାଙ୍ଗମାନେ ସେମାନେ ବି ମୋତେ କହିଲେ ଯେ ନାଇଁ କେମିତି କେଉଁ ଟାଇପ୍ର ୟୋଗା କଲେ କ'ଣ ମାନେ ତାର ବେନିଫିଟ୍ସ ହେଉଛି ବୋଲି ଥେରାପ୍ଟିକ୍ ବେନିଫିଟ୍ସ ବହୁତ ଗୁଡ଼ିଏ ପାଇଛି ତାପରେ ଯେମିତି ସମସ୍ତେ ସବୁ ଲେଡିଜ୍ମାନଙ୍କର ଗୋଟେ ଥାଏ ଯେ ୱେଟ୍ ରିଡକ୍ସନ୍ ସମସ୍ତଙ୍କର ଗୋଟେ ମାନେ ଗୋଟେ ମେନ୍ ଟେନ୍ସନ୍ ଥାଏ ତ ମୁଁ ଆକ୍ଚୁଆଲି ଯୋଗ କରିବା ପୂର୍ବରୁ ସବୁ ଜିନିଷ ଟ୍ରାଏ କରିସାରିଥିଲି ଯେମିତି ଜିମ୍ ହଉ ଏରୋବିକ୍ସ ହଉ ସବୁ ପ୍ରକାର ଜିନିଷ ଟ୍ରାଏ କରିଥିଲି କିନ୍ତୁ ଦେଖିଲି ଯୋଗରେ ଦେଖିଲି ଯେମିତି ବଡିଟା ଟୋନ୍ ହଉଛି ଫ୍ଲେକ୍ସିବଲ୍ ହଉଛି ମେଣ୍ଟାଲ ସାଟିସ୍ଫାକ୍ସନ୍ ଯେତିକି ମିଳୁଛି ମେଣ୍ଟାଲି ଆମେ ଯେତିକି ଷ୍ଟେବଲ୍ ହେଇପାରୁଛେ ସେଇ ଜିନିଷଟା ଆଉ କୌଣସି ବି ଜିନିଷରେ ନାହିଁ ମୁଁ ଦେଖିଲି ମାନେ ଜିମ୍ ଆମେ ଯାଉଛେ ଜିମ୍ରେ ଫିଟନେସ୍ କରୁଛେ ଏକ୍ସରସାଇଜ୍ କରୁଛେ କିନ୍ତୁ ୟୋଗା କରିବା ଦ୍ୱାରା ଆମର ମେଣ୍ଟାଲ ସାଟିସ୍ଫାକ୍ସନ୍ଟା ବହୁତ ଆସୁଛି ଯାହାଦ୍ୱାରା କି ଆମେ ଲାଇଫ୍ରେ ଆଉ ବାକି ତକ ଜିନିଷ ଆମେ ବହୁତ ଇଜିଲି କରିପାରୁଛୁ ତ ସେଇଥିପାଇଁ ମୁଁ ସେଣ୍ଟରଟାକୁ କଲି ଏଇଥିପାଇଁ ଯେ ମୁଁ କହିଲି ମୁଁ ଯେଉଁଟା ପାଇଛି ପର୍ସନାଲି ଯେଉଁଟା ବେନିଫିଟ୍ସ ପାଇଛି ମୋ ସାଙ୍ଗମାନେ ହୁଅନ୍ତୁ କି ମୋର ପାଖଆଖ ଯେଉଁମାନେ ଲୋକମାନେ ହୁଅନ୍ତୁ ସମସ୍ତେ ଯେମିତି ତାର ବେନିଫିଟ୍ସ ପାଇପାରନ୍ତୁ ମାନେ ନଟ୍ ଇଭିନ୍ ଖାଲି ଆମ ସେଣ୍ଟରକୁ ଯେଉଁମାନେ ଆସୁଛନ୍ତି ଆମେ ସେଇଟାକୁ ସେଇମାନଙ୍କୁ ଖାଲି ଶିକ୍ଷା ଦେଉନୁ ତା ଛଡ଼ା ଆମେ ଯେମିତି ମଧୁରମୟୀ ଯେମିତି ହେଲା ଝାରପଡ଼ା ଜେଲ୍ର କଏଦୀମାନଙ୍କର ଛୁଆ ସେଠିକି ବି ଯାଇକି ଆମେ ଯୋଗ ଶିକ୍ଷା ଦେଉଛୁ ଆଉ ଆଦୃତା ଚିଲ୍ଡ୍ରେନ୍ ହୋମ୍ ହେଲା ସେଠିକି ବି ଯାଇକି ଶିକ୍ଷା ଦେଉଛୁ ଆଉ ଯେମିତି ସତ୍ୟଭାମା ଦେବୀ କଲେଜ ଫର୍ ହିୟରିଂ ଇମ୍ପ୍ୟାର୍ଡ ସେଠିକି ବି ଯାଇକି ଶିକ୍ଷା ଦଉଛୁ ମାନେ ଆମକୁ ଏତିକି ଫିଲ୍ ହଉଛି ଯେ ମାନେ ସବୁ ଦୁନିଆ ସାରା ଯେତେ ଲୋକ ଅଛନ୍ତି ସମସ୍ତେ ଯୋଗ କରନ୍ତୁ ଆଉ ଯୋଉ ବେନିଫିଟ୍ସ ଆମେ ପାଇଛୁ ସେଇଟା ସମସ୍ତେ ପାଆନ୍ତୁ ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ଯୋଗ କରୁଥିଲେ ଉତ୍ତରାଖଣ୍ଡ ଡେରାଡୁନରେ ତାଙ୍କର ସେ ଯୋଉ ଯୋଗ ସମ୍ପର୍କରେ ତାଙ୍କ ଅଭିଭାଷଣ ରଖିଥିଲେ ଗୋଟେ କଥା ସେ କହିଲେ ଯେ ଜବ୍ ତୋଡ଼ନେ ବାଲି ତାକତେ ହାବି ହୋତି ହେ ତୋ ଯୋଗ ଜୋଡ଼ତା ହେ ତ ବାସ୍ତବରେ ୟାର ବାସ୍ତବିକତା କେତେ ଆପଣ ଅନୁଭବ କରୁଛନ୍ତି ନିଶ୍ଚୟ ଆକ୍ଚୁଆଲି ଯଦି ଗୋଟେ ଜିନିଷ ଡିସାଇଡ୍ କରାଯିବ ଗୋଟେ ଜିନିଷ ଡିସାଇଡ୍ କଲା ମାନେ ଆମେ ସେ ଜିନିଷଟାକୁ ନିଶ୍ଚୟ ଷ୍ଟ୍ରଙ୍ଗଲି ସେ ଜିନିଷଟା କରିପାରିବା ଆଉ ଯଦି ଏକତା ଯଦି ଗୋଟେ ଜିନିଷରେ ଥିବ ସବୁ ଜିନିଷକୁ ଆମେ ବହୁତ ଇଜିଲି ସେ ଜିନିଷଟାକୁ ଫେସ୍ କରିପାରିବା ସେଇଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ସେଇ ଜିନିଷଟାକୁ ଷ୍ଟାର୍ଟ କରିଛନ୍ତି ଯେ ଏକା ସାଙ୍ଗରେ ଆମେ ଗୋଟେ ଜିନିଷଟାକୁ କଲେ ଆମେ ନିଶ୍ଚୟ ସବୁ ଜିନିଷର ମୁକାବିଲା କରିପାରିବା ଓକେ ଗଣେଶ୍ୱର ବାବୁ ଯୋଗକୁ ଆପଣ ବିଦେଶରେ ଆପଣ ପ୍ରଶିକ୍ଷଣ ଦେଉଛନ୍ତି କାହିଁକି ଆପଣ ଯୋଗ ପ୍ରଶିକ୍ଷଣ କରିବା ପାଇଁ କାହିଁକି ଆପଣ ଆଗ୍ରହ ପଳାଇଲେ ଆପଣଙ୍କୁ କାହିଁକି ଯୋଗଟା ଏତେ ଆକର୍ଷିତ କଲା ଆପଣ ଆଜି ପର୍ଯ୍ୟନ୍ତ ପର୍ସନାଲି ଏହା ଦ୍ୱାରା କ'ଣ ବେନିଫିଟ୍ ପାଇଛନ୍ତି ପର୍ସନାଲି ମୁଁ ଏହାର ବହୁତ କିଛି ବେନିଫିଟ୍ ପାଇଛି ଯେପରିକି ମୁଁ ପିଲାବେଳେ ମୋର ସ୍ମରଣ ଶକ୍ତି ବୃଦ୍ଧି ପାଉନଥିଲା ଯେଉଁଟାକି ମାନେ ମୋ ସ୍ମରଣ ଶକ୍ତି କିଛି ନଥିଲା ବୋଲି କହିଲେ ଚଳିବେ ମାନେ
ଜଷ୍ଟ ନର୍ମାଲ ଆଭରେଜ ଥିଲି। ତାପରେ ଧୀରେ ଧୀରେ ଯେତେବେଳେ ଯୋଗ କରିବା ଦ୍ୱାରା ଯେତେବେଳେ ମୁଁ କହିଛି ଏବେ ବି କହିଛି ଆଗୁଆ ବି କହିଥିଲି ଯୋଗ ଇଜ୍ ନଟ୍ ଓନ୍ଲି ଫର୍ ଦ ଫିଜିକାଲ ଏକ୍ସରସାଇଜ୍ ଇଜ୍ ଅଲସୋ ମେଣ୍ଟାଲ ଏକ୍ସରସାଇଜ୍। କିଛି ବ୍ରିଦିଂ ଟେକ୍ନିକ୍ କରିବା ଫଳରେ ମୋର ସ୍ମରଣ ଶକ୍ତି ବୃଦ୍ଧି ପାଇବାକୁ ଲାଗିଲା। ତା ବାଦେ ମୋର ଶରୀର ଫିଟ୍ ରହିଲା ତ ମୋତେ ଭଲ ଲାଗିଲା। ସେଥିପାଇଁ ମୁଁ ସେଟା କ୍ୟାରିୟର ରୂପେ ଗ୍ରହଣ କଲି। ଆଉ ମୁଁ ଯେତେବେଳେ ଛୋଟ ଥିଲି ଛୋଟ ଏଜ୍ ଅଫ୍ ସିକ୍ସରୁ ମୁଁ ପ୍ରାକ୍ଟିସ୍ ଆରମ୍ଭ କରିଛି ଅଭ୍ୟାସ କରିଛି। ତ ସେଇ ଅଭ୍ୟାସ ଟାଇମ୍ରେ ମୁଁ କମ୍ପିଟିସନ୍ ଯାଏ, କମ୍ପିଟିସନ୍ରେ ପୋଜିସନ୍ ନିଏ, ପୋଜିସନ୍ରୁ କିଛି ନେଇକି ତାପରେ ଘରକୁ ଆସେ। ତାପରେ ଧୀରେ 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 ମୁଁ ନିଜର ମୋର ଇଚ୍ଛା ଶକ୍ତି ବୃଦ୍ଧି ପାଇଲା, ମୋତେ ଘରେ ପ୍ରୋତ୍ସାହନ ଦେଲେ ଯେ ମୁଁ ସେଥିପାଇଁ କ୍ୟାରିୟର ରୂପେ ଗ୍ରହଣ କଲି। ଯୋଗ ଏବେ ଦେଖିବାକୁ ମିଳୁଛି ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି, ଗୋଟେ ନୂଆ ପ୍ରଫେସନ୍ ଆରମ୍ଭ ହୋଇଛି ଯୋଗକୁ ପ୍ରଶିକ୍ଷଣ ନେଇ। କେବଳ ଭାରତରେ ନୁହେଁ, ବିଦେଶରେ ଖାସ କରି ଯେଉଁମାନେ ଯୋଗ ପ୍ରଶିକ୍ଷଣ ଦେଉଛନ୍ତି ସେମାନଙ୍କର ବହୁତ ଚାହିଦା ବଢ଼ୁଛି ଏବଂ ଗୋଟେ ଭଲ ରୋଜଗାର ତରିକା ମଧ୍ୟ ହୋଇଛି, ଏଇଟା ଆପଣ ସ୍ୱୀକାର କରୁଛନ୍ତି? ହଁ, ନିଶ୍ଚିତ ରୂପେ ସ୍ୱୀକାର କରୁଛି। ତ ଜଣେ ଯୋଗକୁ ଚାହିଁଲେ ଭଲ ପ୍ରଫେସନ୍ କରି ମାନେ ପ୍ରଫେସନ୍ କରିପାରିବ, ଲାଇଫ୍ ଲଙ୍ଗ୍ ପ୍ରଫେସନ୍ କରିପାରିବ ଯୋଗକୁ? ହଁ, ଯୋଗ ଚାହିଁଲେ ଲାଇଫ୍ ଲଙ୍ଗ୍ ପ୍ରଫେସନ୍ କରିପାରିବ। ଆଉ ମୁଖ୍ୟ କଥା ହେଉଛି ଶରୀର ଫିଟ୍। ଯଦି ଆମେ ଶରୀର ଫିଟ୍ ରଖୁଛେ ତାହେଲେ ଆମେ କିଛି କରିପାରିବା, ଯଦି ଆମେ ଶରୀର ଫିଟ୍ ରଖିପାରୁନେ ତାହେଲେ ଆମେ କିଛି ବି କରିପାରିବାନି। ତ ଶରୀର ଫିଟ୍ ରଖିବା ସଙ୍ଗେ ଆମେ ଯୋଗ ଯଦି ଆମେ କ୍ୟାରିୟର କରୁଛେ ତ ଆମର ଫାଇଦା ହିଁ ଫାଇଦା। ଏଇ ଯୋଗର କେବଳ ଶରୀର ଫିଟ୍ ରଖିବା, ମନକୁ ଫିଟ୍ ରଖିବା, ୟା ଛଡ଼ା ଆଉ କ'ଣ ଫାଇଦା ଆପଣ ଦେଖୁଛନ୍ତି? ଏ ଯୋଗକୁ ଯଦି ଆମେ ଦୈନନ୍ଦିନ ଜୀବନରେ ଅଭ୍ୟାସ କରୁଛୁ ଆଉ କେଉଁ କ'ଣ କି ପ୍ରକାର ବେନିଫିଟ୍ ଏହା ଯୋଗୁଁ ମିଳିବ? ଶରୀର ଫିଟ୍ ରଖିବା, ମନକୁ ଫିଟ୍ ରଖିବା, ଆଉ ସ୍ପିରିଚୁଆଲି ବି ଆମେ ଆଟାଚ୍ ହେବା। ସ୍ପିରିଚୁଆଲି ଆଟାଚ୍ଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, କାରଣ ସ୍ପିରିଚୁଆଲି ଯଦି ଆମେ ଆଟାଚ୍ ନ ହେଉଛେ ତାହେଲେ ଆମେ କିଛି ଗୋଟେ ପ୍ରେୟାର କରୁଛେ ତ ଆମ କଥାରେ ଅଛି ପ୍ରେୟାରଟା ଇନଭିଜିବୁଲ, ପ୍ରେୟାରଟା ଇନଭିଜିବୁଲ, କିନ୍ତୁ ପ୍ରେୟାରଟା ଯେତେବେଳେ ଆମେ କରୁଛେ ସେଇଟା ହେଉଛି ଗୋଟେ ପଜିଟିଭ ଇମ୍ପାକ୍ଟ ପକାଏ, ଯେଉଁଟାକି ଆମର ଦୈନନ୍ଦିନ ଜୀବନଶୈଳୀ ଭିତରେ ତ ସେଇଟା ବହୁତ ପଜିଟିଭ ଇମ୍ପାକ୍ଟ ପକାଏ, ପଜିଟିଭଟି ଆସେ। ତ ଆମେ କିଛି ଗୋଟେ କଲାପରେ ନେଗେଟିଭ ଚିନ୍ତାଧାରା ଆସିଥାଏ, କିନ୍ତୁ ନେଗେଟିଭ ଚିନ୍ତାଧାରା ଛାଡ଼ିକି ଯଦି ଯୋଗ କରୁଛନ୍ତି ସେଟା ପଜିଟିଭ ଇମ୍ପାକ୍ଟ ଆସେ, ପଜିଟିଭ ନିଜକୁ ପଜିଟିଭ କରାଇଥାଏ, ଗୋଟେ ସକାରାତ୍ମକ ଉର୍ଜା ରହିଛି ରହିଛି ଯୋଗରେ। ଆପଣ ବହୁତ ଲୋକଙ୍କୁ ଯୋଗ ଶିକ୍ଷା ଦେଇଥିବେ, ଆପଣଙ୍କ ଶିକ୍ଷା ଦ୍ୱାରା କାହାକୁ ବେନିଫିଟ୍ ମିଳିଛି ସେମିତି କିଛି ଏକ୍ସପିରିଏନ୍ସ ଅଛି ଆପଣଙ୍କର, କି ପ୍ରକାର ବେନିଫିଟ୍ ମିଳିଛି? ହଁ, ବହୁତ ଜଣ ଶିକ୍ଷା ଦେଇଛି। ଏବେ ରିସେଣ୍ଟଲି ଯୋଡ଼େ କେସ୍ ମୁଁ କରିଛି ଇଣ୍ଡୋନେସିଆରେ, ଦୁଇଟା ହେଉଛି ସ୍କୋଲୋସିସ୍ ପେସେଣ୍ଟ। ସ୍କୋଲୋସିସ୍ ମାନେ ତାଙ୍କ ସ୍ପାଇନ୍ ଏସ୍ ପୁରା ହେଇଯାଇଥିଲା, ତାଙ୍କର 36 ଡିଗ୍ରୀ ହେଇଥିଲା, 36.8। ତ ତାଙ୍କ ଯେତେବେଳେ 6 ମାସ କଲା ପରେ ସେମାନେ ଆସି ପୁଣି ଆଉ ଥରେ ଗଲେ ସ୍ପାଇନ୍ ଚେକ୍ କରିବାକୁ, ତାଙ୍କ 31.8 ଡିଗ୍ରୀ ହେଲା। ତାପରେ ଆଉ ଜଣଙ୍କର ସେମିତି ସ୍କୋଲୋସିସ୍ ପେସେଣ୍ଟ ଥିଲେ, ତାଙ୍କର ବି ଥିଲା ହେଉଛି 20 ଡିଗ୍ରୀ ସମଥିଙ୍ଗ ସ୍ପାଇନ୍। ତାପରେ ମୁଁ ତାପରେ ତାଙ୍କୁ କହିଲି ଆଉ ଥରେ ଚେକଅପ୍ କରନ୍ତୁ 6 ମାସ ମୋ ସାଙ୍ଗରେ କଲା ପରେ ପ୍ରାଇଭେଟଲି, ତ ସେ ପୁଣି ଚେକଅପ୍ କଲେ ତାଙ୍କର 14 ଡିଗ୍ରୀ ହେଇଥିଲା। ତ ଏ ଦୁଇଟା ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ଦେଇଛି ଆଜୀବନ। କେଉଁ କେଉଁ କ୍ଷେତ୍ରରେ କେଉଁ କେଉଁ ଡିଜିଜ୍ ପାଇଁ ବା କେଉଁ କେଉଁ ଶାରୀରିକ ଅସୁସ୍ଥତା ପାଇଁ ଯୋଗଟାକୁ ଆମେ ଗୋଟେ ରାମବାଣ ଇଲାଜ କହିପାରିବା? ବହୁତ କିଛି ଅଛି ଆଜ୍ଞା, ବହୁତ କିଛି ଅଛି, ଯଥା ଆମେ ଡାଇବେଟିସ୍, ଓକେ, ଲାଇଫଷ୍ଟାଇଲ୍ ଡିଜିଜ୍ ଉପରେ କେବଳ ଡାଇବେଟିସ୍, ହାଇ ବ୍ଲଡ୍ ପ୍ରେସର ଆଜ୍ଞା, କିନ୍ତୁ ଲାମ୍ବା ଡିଜିଜ୍ କହିପାରିବା ଆମେ କଣ୍ଟ୍ରୋଲ କରିପାରିବା, ଓକେ, ଟୋଟାଲ କିଅର କରିପାରିବାନି, କଣ୍ଟ୍ରୋଲ କରିପାରିବା। ଯେମିତି ସ୍କୋଲୋସିସ୍ ଆମେ କଣ୍ଟ୍ରୋଲ କରିଦେଲେ କିନ୍ତୁ ଟୋଟାଲ କିଅର କରିପାରିଲେନି, ଓକେ, ତ କଣ୍ଟ୍ରୋଲ କରିପାରିବା ସବୁ ଜିନିଷରେ। ମ୍ୟାଡ଼ାମ ଆପଣଙ୍କର ସେମିତି କିଛି ଅଭିଜ୍ଞତା ରହିଛି ଯୋଗକୁ ନେଇକି କେଉଁମାନେ ବହୁତ ବେନିଫିଟ୍ ପାଇଛନ୍ତି ବା ସେମାନଙ୍କ ଶରୀରରେ ତ ଶାରୀରିକ ଅସୁସ୍ଥତା ଦୂର ହୋଇଯାଇଛି? ନିଶ୍ଚୟ, ଆମ ସେଣ୍ଟରରେ ଆକ୍ଚୁଆଲି ମାନେ ଏବେ ତ ରିସେଣ୍ଟଲି ଷ୍ଟାର୍ଟ ହେଇଛି, ତଥାପି କିନ୍ତୁ ମୁଁ ଦେଖିଛି ସମସ୍ତେ ବହୁତ ବେନିଫିଟ୍ସ ପାଇଛନ୍ତି। ଏବେ ଜଣେ ଆଦ୍ୟାଶ୍ରୀ ରାଉତ ବୋଲି ଗୋଟେ ଜଣେ ଅଛନ୍ତି, ସେ ଯିଏକି କମଳା ନେହେରୁ କଲେଜରେ ଲାଇବ୍ରେରିଆନ୍ ଅଛନ୍ତି, ତ ସିଏ ମୋ ପାଖକୁ ଯେତେବେଳେ ଫାର୍ଷ୍ଟ ଆସିଥିଲେ ତ ସେ ତାଙ୍କର ମାନେ ସୋଲ୍ଡର ପେନ୍ ବହୁତ ହଉଥିଲା, ମାନେ ସିଏ ବସିପାରୁନଥିଲେ। ଯେତେବେଳେ ଇନିସିଆଲ ଫାର୍ଷ୍ଟ ଡେ ମୋ ପାଖକୁ ଆସିଲେ ସେ କହିଲେ ମ୍ୟାଡମ ରାତିରେ ମୁଁ ବସିପାରୁନି କି ରାତିରେ ମାନେ ଶୋଇପାରୁନି, ମାନେ ଅଫିସରୁ ଫେରିଲା ପରେ ମୋର କାନ୍ଧରେ ବହୁତ ପେନ୍ ହଉଛି। ମୁଁ ଜଷ୍ଟ ନର୍ମାଲ ଏକ୍ସରସାଇଜ ଯୋଉଗୁଡ଼ା ସୂକ୍ଷ୍ମ ବ୍ୟାୟାମ ଅଛି, ଯୋଉଗୁଡ଼ା ସୋଲ୍ଡର ଏକ୍ସରସାଇଜ, ନେକ୍ ରୋଟେସନ ହେଲା, ଯୋଉଗୁଡ଼ା ସେଗୁଡ଼ା କରେଇଥିଲି ତାଙ୍କୁ, ମାନେ ୱିଦିନ 15 ଡେଜ୍ ସେ ତାଙ୍କର ରେଜଲ୍ଟଟା ପାଇଥିଲେ। ଆଉ ତାଙ୍କର ବିପି ବି ବହୁତ ହାଇ ଥିଲା, ତାପରେ ସେ ମାନେ ଜଷ୍ଟ 4 ମନ୍ଥସ୍ ପ୍ରାକ୍ଟିସ୍ ପରେ ଡକ୍ଟରଙ୍କ ପାଖକୁ ଯାଇଥିଲେ ଆଉ
ଆଉ ବିପି ତାଙ୍କର ନର୍ମାଲ ହେଇଥିଲା ଆଉ ମେଡିସିନ ବି ତାଙ୍କୁ ନେବାକୁ ପଡ଼ିନଥିଲା ତ ସେଇଟା ମୋତେ ଶୁଣିକି ବହୁତ ଖୁସି ଲାଗିଥିଲା ତା ଛଡ଼ା ବହୁତ ଜଣ ଅଛନ୍ତି ସାଗରିକା ସାହୁ ଜଣେ ଅଛନ୍ତି ସିଏ ବି ମୋତେ ମାନେ କହିଥିଲେ ତାଙ୍କର ଏସିଡିଟି ପ୍ରୋବ୍ଲେମ ଥିଲା ନର୍ମାଲ ୟୋଗା ପ୍ରାକ୍ଟିସରେ ବି ସେ ବହୁତ ଗୁଡ଼େ ବେନିଫିଟ୍ସ ପାଇଛନ୍ତି ଆଉ ସ୍ପେଶାଲି ମୋ ମମିଙ୍କର ଆକ୍ଚୁଆଲି ହିୟରିଙ୍ଗ ପ୍ରୋବ୍ଲେମ ଟିକେ ଥିଲା ତ ସେ ଅନୁଲମ ବିଲମ ପ୍ରାଣାୟମ ଖାଲି କରିକି ମାନେ 15 minutes, 20 minutes ପୁରା କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ କରିକି ସେ ତାଙ୍କର ଏବେ ବହୁତ ରିଲିଫ ମିଳିଛି ମାନେ ଯୋଉଟାକି ସେ ଆଗରୁ ମାନେ ଡାଇରେକ୍ଟ ଶୁଣି ପାରୁନଥିଲେ ସେ କିନ୍ତୁ ଏବେ ଫ୍ଲୁଏଣ୍ଟଲି କଥା କହୁଛନ୍ତି ଶୁଣି ପାରୁଛନ୍ତି ଆଉ ବହୁତ ସବୁ ୟୋଗାର ପ୍ରଭାବ ଆଜ୍ଞା ଆଜ୍ଞା ଓକେ ତ ଆଜି ବିଶ୍ୱବ୍ୟାପୀ ଯୋଗ ଦିବସ ପାଳନ କରାଯାଉଛି ମ୍ୟାଡାମ ଏବଂ ଯାହା ଗଣେଶ୍ୱର ବାବୁ କହୁଥିଲେ ଯୋଗର ଫାଇଦା ସମ୍ପର୍କରେ ଭୁବନେଶ୍ୱର ମଞ୍ଚେଶ୍ୱରରେ ଯୋଉ ରହିଛି ରୟାଲ ସାଇନ୍ସ କଲେଜ ରହିଛି ସେଠି ମଧ୍ୟ ଛାତ୍ରଛାତ୍ରୀମାନେ ଯୋଗ ଦିବସ ପାଳନ କରୁଛନ୍ତି ଆଉ ଯୋଗାଭ୍ୟାସ କରୁଛନ୍ତି ସେମାନଙ୍କ ସହିତ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା ନିରୁପମା ଯୋଗ ଦିବସ କିଭଳି ଭାବରେ ସେଠାରେ ପାଳନ କରାଯାଉଛି ରୟାଲ ସାଇନ୍ସ କଲେଜରେ ଏବଂ ଯୋଗକୁ ନେଇକି କେତେ ଖୁସି ଅଛନ୍ତି ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଶକ୍ତି ସାହି ଯଦି ଆମେ କହିବା ଯେ ସୁସ୍ଥ ଶରୀର ଓ ସୁସ୍ଥ ମନର ଯେଉଁ ବାର୍ତ୍ତା ନେଇ ଆରମ୍ଭ ହୋଇଛି ଯୋଗ ଦିବସ ଗତ 4 ବର୍ଷ ହେବ ଯୋଗ ଦିବସ ଆରମ୍ଭ ହୋଇଛି ତାକୁ ନେଇ ମଧ୍ୟ ଭୁବନେଶ୍ୱର ରାଜଧାନୀର ରୟାଲ ସାଇନ୍ସ କଲେଜରେ ମଧ୍ୟ ପିଲାମାନଙ୍କୁ ଯୋଗ ଓ ପ୍ରାଣାୟାମର ଯାହା ମହାତ୍ମ୍ୟ ରହିଛି ତାକୁ ଶିଖାଯାଉଛି ଯେ ଯୋଗ ମହାତ୍ମ୍ୟ ନିତ୍ୟାନ୍ତ ଜୀବନରେ କେତେ ଆବଶ୍ୟକତା ରହିଛି ତାହା ତାଙ୍କର ଯୋଗଗୁରୁ ତାଙ୍କୁ ଶିକ୍ଷା ଦେଉଛନ୍ତି ଯେ ଯେଉଁ ମୂଳମନ୍ତ୍ର ହେଉଛି ଯେ ପ୍ରିଭେନ୍ସନ୍ ଇଜ୍ ବେଟର୍ ଦ୍ୟାନ୍ କ୍ୟୁର୍ କୌଣସି ପ୍ରକାର ରୋଗ ହେବା ପୂର୍ବରୁ ହିଁ ସେଥିପ୍ରତି ସଚେତନ ହେବା ଓ ସେ ରୋଗରୁ ଦୂରେଇ ରହିବା ହିଁ ଶ୍ରେୟସ୍କର ବୋଲି ଯାହା ଆଜିର ଯୁବପିଢ଼ିଙ୍କ ଭିତରେ ଜାଣିବା ନିହାତି ଆବଶ୍ୟକ ରହିଛି ଏଣୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆଜି ଯୋଗ ଦିବସ ଅବସରରେ ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଯୋଗ ଦିବସ ପାଳନ କରାହେଉଛି ଯାହା ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଯୁବପିଢ଼ିଙ୍କ ଭିତରେ ଯେଉଁ ବ୍ୟାୟାମ କରିବା ଶାରୀରିକ କରିବା ର ମନୋଭାବ ଧୀରେ ଧୀରେ କମୁଛି ଆଧୁନିକ ଜ୍ଞାନକୌଶଳକୁ ନେଇ ସେମାନେ ଟେକ୍ନୋସେଭି ହେବାରେ ଲାଗିଛନ୍ତି ଟେକ୍ନୋସେଭି ଫଳରେ ସେମାନେ ଯେଉଁ ଶାରୀରିକ ବ୍ୟାୟାମ ବା ଫିଜିକାଲ ଏକ୍ସରସାଇଜ୍କୁ ଭୁଲିବାକୁ ଲାଗିଲେଣି ତାକୁ ସେମାନେ କିଭଳି ଭାବେ ନ ଭୁଲି ଯୋଗ ପ୍ରାଣାୟାମର ବ୍ୟବହାର କରିବା ଯୋଗ ପ୍ରାଣାୟାମ କରିବା ଓ ସୁସ୍ଥ ରହିବା କେବଳ ଶରୀର ସୁସ୍ଥ ନୁହେଁ ଯୋଗ ପ୍ରାଣାୟାମ ଦ୍ୱାରା ମନ ମଧ୍ୟ ସୁସ୍ଥ ରହେ ସେ ବାତାବରଣ ସେଇ ବାର୍ତ୍ତା ଆଜି ଦିଆଯାଉଛି ଏଣୁ ରୟାଲ ସାଇନ୍ସ କଲେଜରେ ଯାହା ପରିବେଶ ସୃଷ୍ଟି ହୋଇଛି ଆପଣମାନେ ଦେଖିପାରୁଥିବେ ସିଧାସଳଖ ଶକ୍ତି ସାହି ଗୋଟିଏ ପଟେ ଯେଉଁ ଯୋଗ ପ୍ରାଣାୟାମ ଦ୍ୱାରା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ଦ୍ୱାରା ଚିକିତ୍ସା ବିଜ୍ଞାନରେ ମଧ୍ୟ ଯୋଗ ଓ ପ୍ରାଣାୟାମର ଆବଶ୍ୟକତା ରହିଛି ଏବଂ ଯୋଗ ପ୍ରାଣାୟାମ ଦ୍ୱାରା ଅନେକ ରୋଗର ଉପଶମ ମଧ୍ୟ ହୋଇପାରୁଛି ସେ ବାର୍ତ୍ତା ଯୁବପିଢ଼ିଙ୍କ ଭିତରେ ବଣ୍ଟାଯାଉଛି ଏଣୁ ଆଜି ଯୋଗ ଦିବସ ଉପଲକ୍ଷେ ଆୟୋଜନ କରାଯାଇଛି ତାଙ୍କର ଯୋଗ ପ୍ରାଣାୟାମର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏଠି ପିଲାମାନଙ୍କୁ ପିଲାମାନେ ମଧ୍ୟ କିଭଳି ଭାବେ ଘରେ କେଉଁ କେଉଁ ପ୍ରକାର ଯୋଗ ଅଭ୍ୟାସ କରିପାରିବେ ତାକୁ ମଧ୍ୟ କୁହାଯାଉଛି ଆମେ ତାଙ୍କର ଯୋଗ ଗୁରୁ ସହିତ ସିଧାସଳଖ କଥା ହେବା ଆପଣଙ୍କର ଛାତ୍ରଛାତ୍ରୀଙ୍କୁ ଆପଣ ଆଜି ଯୋଗ ଦିବସରେ ମୁଖ୍ୟତଃ ପଚାରିବି ଯେ କ'ଣ ଶିକ୍ଷା ଦେଉଛନ୍ତି ଯେ କ'ଣ ଆବଶ୍ୟକତା ରହିଛି କେଉଁ ପ୍ରକାରର ଯୋଗ ପ୍ରାଣାୟାମର ଆବଶ୍ୟକତା ରହିଛି ଆଉ କେତେ ଆବଶ୍ୟକତା ରହିଛି ପିଲାମାନେ ନିଶ୍ଚିତ ଭାବରେ ଏହାକୁ କରିବାର ଆବଶ୍ୟକତା ରହିଛି କି ମୁଖ୍ୟତଃ ଦେଖନ୍ତୁ ଆଜିକା ସମାଜରେ ଛୋଟ ଛୋଟ ପିଲାମାନଙ୍କ ଭିତରେ ଯେଉଁ ଭୟଙ୍କର ମାନସିକ ସମସ୍ୟା ତଥା ଏକାଗ୍ରତାର ଅଭାବ ଘଟୁଛି ଶାରୀରିକ ସମସ୍ୟା ରୋଗ ଦେଖାଯାଇଛି ସେଥିପାଇଁ ଆମେମାନେ ଗୋଟେ ପ୍ରୟାସ ନେଇଛୁ ଯେ ଆଜିର ଯୁବପିଢ଼ି କିଭଳି ସୁସ୍ଥ ରହିବେ କେବଳ ଶାରୀରିକ ଭାବରେ ନୁହେଁ ମାନସିକ ଭାବରେ ସେଥିପାଇଁ ଆମେ ପ୍ରତିଦିନ ପିଲାମାନଙ୍କୁ ସୂର୍ଯ୍ୟ ନମସ୍କାର ପରମପୂଜ୍ୟ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ମାର୍ଗଦର୍ଶନରେ ପ୍ରଜ୍ଞାଯୋଗ ବ୍ୟାୟାମ ପ୍ରାଣାୟାମ ସବିତା ଧ୍ୟାନ ଗାୟତ୍ରୀ ମହାମନ୍ତ୍ର ଜପ ତଥା ପିଲାମାନଙ୍କର କିପରି ମନୋବଳ ବଢ଼ିବ ଏକାଗ୍ରତା ବଢ଼ିବ ସେଥିପାଇଁ ତାଙ୍କୁ ବିଭିନ୍ନ ପ୍ରକାରର ମୋରାଲ ଭାଲ୍ୟୁର ଟିଚିଂ ମଧ୍ୟ ଦିଆଯାଉଛି ଆମ ଅନୁଷ୍ଠାନରେ ତେଣୁ ପ୍ରତ୍ୟେକ ଦିନ ସେମାନଙ୍କୁ କିଛି କିଛି ସମୟ ଯୋଗା ପ୍ରାଣାୟାମ କରିବାକୁ କୁହାଯାଉଛି ନା କେବଳ ଆଜି ଯୋଗ ଦିବସ ଉପଲକ୍ଷେ ଆୟୋଜନ କରାଯାଉଛି ମ୍ୟାମ୍ ଶୁକର କଥା ଯେ ଆମେ ଯେଉଁ ଅନୁଷ୍ଠାନରେ ଏବେ ଯୋଗାଭ୍ୟାସ କରୁଛୁ ଏଠି ବର୍ଷ ତମାମ ଯୋଗ ପ୍ରକ୍ରିୟା ଚାଲୁଅଛି ଇଏ କେବଳ ଯୋଗ ଡେ ପାଇଁ ଗୋଟେ କେବଳ ଗୋଟେ ସେଲ୍ଫି ନେବା ପାଇଁ କି ହ୍ୱାଟ୍ସଆପ୍ରେ ଫଟୋ ଉଠାଇବା ପାଇଁ ଆମେ କରୁନାହୁଁ ଆମର ବର୍ଷ ତମାମ ରୟାଲ କଲେଜରେ ଯୋଗ ପ୍ରକ୍ରିୟା ଚାଲୁଅଛି ଏବଂ ମୁଁ ନିଜେ ବ୍ୟକ୍ତିଗତ ଭାବେ ରୟାଲ କଲେଜ ସହିତ ଜଡ଼ିତ ଅଛି ଭଲ କଥା ବର୍ଷ ତମାମ ଯଦି ଯୋଗକୁ ସେମାନଙ୍କର ଦୈନନ୍ଦିନ ରୁଟିନ୍ରେ ସାମିଲ କରିଛନ୍ତି
ଭଲ ପଦକ୍ଷେପ, ବହୁତ ବହୁତ ଧନ୍ୟବାଦ ନିରୁପମା। ନିରୁପମା ବେହେରା ଆମ ପ୍ରତିନିଧି ରୟାଲ କଲେଜ ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରୁ। ଛାତ୍ରଛାତ୍ରୀମାନେ କିଭଳି ଭାବରେ ଯୋଗ ଦିବସ ପାଳନ କରୁଛନ୍ତି ତାର ଚିତ୍ର ସିଧାସଳଖ ଆମ ପାଖରେ ପହଞ୍ଚାଉଥିଲେ, ଯୋଗ ଗୁରୁଙ୍କ ସହିତ ମଧ୍ୟ କଥା ହେଉଥିଲେ। ମୁଁ ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯୋଗକୁ ସ୍କୁଲ ସ୍ତରରୁ ତାକୁ ପୁରା କମ୍ପଲସରି ଭାବରେ ଲାଗୁ କରିବା, ଏଭଳି ଏକ ପ୍ରସ୍ତାବ ରହିଛି ସରକାରଙ୍କର, ଚିନ୍ତା ମଧ୍ୟ କରୁଛନ୍ତି, କେତେକ ରାଜ୍ୟରେ ମଧ୍ୟ ତାକୁ ଲାଗୁ କରାଗଲାଣି। ଆପଣ କ'ଣ କହୁଛନ୍ତି, ଏଇଟା ହେବା ବାଧ୍ୟତାମୂଳକ ହେବା ଜରୁରୀ ମ୍ୟାଡ଼ାମ? ହଁ, ନିହାତି ଭାବେ ବାଧ୍ୟତାମୂଳକ ହେବା ଜରୁରୀ। କାରଣ ଯେମିତି ଆମେ ହିଷ୍ଟ୍ରି ହେଲା, ଜିଓଗ୍ରାଫି ହେଲା, ପଢ଼ିଲେ ଆମେ ହିଷ୍ଟ୍ରି ପୁରୁଣା କିଛି ଜିନିଷ ବିଷୟରେ ଜାଣିପାରୁଛେ, ଜିଓଗ୍ରାଫି ହେଲେ ମାନେ ସବୁ ଜାଗା ବିଷୟରେ ହଉ କି ଯାହା ବିଷୟରେ ଜାଣିପାରୁଛେ, ସେମିତି ଯୋଗଟା ବି ହେଲେ ଆମେ ପିଲାମାନଙ୍କ ଭିତରେ ସେ ଆୱେର୍ନେସ୍ଟା ବଢ଼ନ୍ତା, ଯୋଉଟାକି ପିଲାମାନେ ଆଜିର ଯେମିତି କୁହନ୍ତି ପିଲାମାନେ ହେଉଛନ୍ତି ଆମର ଆଗାମୀ ଦିନର ଭବିଷ୍ୟତ ପିଲାମାନେ, ତ ସେମାନେ ଶିଖିଲେ ସେମାନେ ଜିନିଷଟାକୁ ବହୁତ ଆଗକୁ ନେଇପାରନ୍ତେ, ଆଉ ସେମାନେ ସୁସ୍ଥ ହେଲେ ଦେଶଟା ହିଁ ସୁସ୍ଥ ହେଇପାରନ୍ତା। ତ ସେମାନଙ୍କର ସ୍କୁଲ ଇଏରେ ରହିଲେ ଗୋଟେ କମ୍ପଲସରି ହିସାବରେ ଗୋଟେ ଜିନିଷଟା ରହିଲେ ସେମାନେ ସେ ଜିନିଷଟାକୁ ଭଲ ଭାବରେ ଗ୍ରହଣ କରିପାରନ୍ତେ। ଓକେ, ବିଭିନ୍ନ ସମୟରେ ଗଣେଶ ବାବୁ ଯୋଗକୁ ନେଇକି ବିବାଦ ମଧ୍ୟ ସୃଷ୍ଟି କରାଯାଉଛି, ଯେତେବେଳେ ସରକାର ଏକଥା ଚିନ୍ତା କରୁଛନ୍ତି ତାକୁ ବିରୋଧ ମଧ୍ୟ କରାଯାଉଛି, ଯୋଗକୁ ଧର୍ମ ସହିତ ସମ୍ପ୍ରଦାୟ ସାମ୍ପ୍ରଦାୟିକତା ସହିତ ମଧ୍ୟ ଯୋଡ଼ାଯାଉଛି, ଏକଥା କେତେ ଠିକ? ଯୋଗ କଦାପି ଧର୍ମ ସହିତ ଧର୍ମ ସମ୍ପ୍ରଦାୟର ନୁହେଁ, ଏହା ଏକ ସାଇଣ୍ଟିଫିକ୍ ଆଉ ଲଜିକାଲ ଅଲସୋ, ଆମେ ଏକ ସାଇଣ୍ଟିଫିକ୍ ୱେରେ ନେଉଛୁ, କିନ୍ତୁ ଏଇଟା ଧର୍ମ ସମ୍ପ୍ରଦାୟ ଟୋଟାଲି ନୁହେଁ। ଆମେ ଯାହା ବି କରୁଛେ ଆମେ ଯୋଗର ବଡି ଉପରେ ଆନାଟମି ଫିଜିଓଲୋଜି ଉପରେ ଆମେ ଏକ୍ସପ୍ଲେନେସନ୍ କରୁଛୁ, କହୁଛୁ ଏଇ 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 ପୋଜିସନରେ ଆପଣଙ୍କର ଏଇ ଏଇ ମସଲ୍ସ କାମ କରୁଛି, ଏଇ ବଡିର ଏଇ ଜଏଣ୍ଟସ୍ କାମ କରୁଛି, ଏଇ ଜଏଣ୍ଟସ୍ କାମ କରୁନି, ତ ଏଇଟା ଟୋଟାଲି ଏଇଟା ସାଇଣ୍ଟିଫିକ ୱେରେ ନେଉଛୁ, ଏଇଟା ଟୋଟାଲି ଧର୍ମଜାତୀୟ କିଛି ନୁହେଁ। ତ ସ୍କୁଲ ସ୍ତରରେ କମ୍ପଲସରି କରାଯିବାର ଆବଶ୍ୟକ ନିହାତି ନିହାତି ଆବଶ୍ୟକ। ଆପଣ ସ୍ୱାଗତ କରିବେ ଯଦି ଏଭଳି କରାଯାଉଛି? ନିଶ୍ଚିତ ମୁଁ ସ୍ୱାଗତ କରିବି। ଓକେ ମ୍ୟାଡ଼ାମ, ଆପଣଙ୍କର ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି ଯେ ଏଇ ଯୋଗ ଦିବସକୁ ନେଇକି ଆଗକୁ ଆଉ କ'ଣ କରାଯିବା ଆବଶ୍ୟକ ରହିଛି ଆପଣଙ୍କୁ ଲାଗୁଛି, ଯାହାଫଳରେ ଯୋଗର ଆହୁରି ଅଧିକ ପ୍ରଚାର ପ୍ରସାର ବ୍ୟାପକତା ବଢ଼ିପାରିବ? ଯୋଗ ଦିବସ ଖାଲି ଗୋଟିଏ ଦିନ ହିଁ ଆମେ ପାଳନ କରୁଛେ, ଯଦି ତାକୁ ମୋ ମତରେ ଯଦି ତାକୁ ଗୋଟେ ଗୋଟେ ମାସରେ ଯଦି ଆମେ ସବୁବେଳେ ଏକା ସାଙ୍ଗରେ ମାସ ଇଏରେ ଯଦି ସେ ଜିନିଷଟାକୁ ପ୍ରାକ୍ଟିସ୍ କରିପାରନ୍ତେ ତାହେଲେ ଜିନିଷଟା ଆହୁରି ଭଲ ଭାବରେ ହେଇପାରନ୍ତା। ତ ମୁଁ ଚାହୁଁଛି ଜିନିଷଟାକୁ ଯେତେ ରେଗୁଲାରାଇଜ୍ କରିବା ପାଇଁ ଜିନିଷଟାକୁ ସ୍କୁଲରେ ହଉ କିମ୍ବା ମାସ ଇଏରେ ହଉ, ଆମେ ବର୍ଷରେ ଥରେ ନୁହଁ ପ୍ରତି ମାସରେ ଥରେ କୋଉ ଗୋଟେ ଜାଗାରେ ଏକଜୁଟ ହେଇକି ସମସ୍ତେ ଜିନିଷଟାକୁ କଲେ ବହୁତ ଭଲ ହେଇପାରନ୍ତା। ଓକେ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଦେବାକୁ ଚାହିଁବି, ସୋମ୍ୟା ମ୍ୟାଡ଼ାମ ଏବଂ ଗଣେଶ୍ୱର ବାବୁ ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ତ ଯୋଗ କେବଳ ଏକ ବ୍ୟାୟାମ ନୁହେଁ ବା ଶାରୀରିକ ଏକ୍ସରସାଇଜ୍ ତାକୁ କୁହାଯାଇପାରିବନି, ଯୋଗ ଉଭୟ ଶରୀର ମନ ସବୁକୁ ଯୋଡ଼ିଥାଏ, ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗ କଥା କହିଛନ୍ତି। ଯୋଗ ହେଉଛି ଏଭଳି ଏକ ଶକ୍ତି ଯାହାକି ଯେଉଁ ନକାରାତ୍ମକ ଶକ୍ତି ଅଛି ତାକୁ ପ୍ରତିହତ କରିକି ଆମ ଭିତରେ ସକାରାତ୍ମକ ଚିନ୍ତାଧାରାର ଉଦ୍ରେକ କରିଥାଏ ଏବଂ ଯୋଡ଼ିବାର କାମ କରିଥାଏ ଯୋଗ। ତ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ କରାଯାଇଛି, ଚାରିଆଡ଼ୁ ତାକୁ ନେଇକି ମଧ୍ୟ ଲୋକମାନଙ୍କର ଭଲ ପଜିଟିଭ୍ ରେସ୍ପନ୍ସ ମଧ୍ୟ ଆସୁଛି, ବିଶ୍ୱବ୍ୟାପୀ ଏହା ପ୍ରତି ଆଗ୍ରହ ଲୋକମାନଙ୍କର ବଢ଼ୁଛି। କେବଳ ଗୋଟିଏ ଦିନରେ ଯୋଗକୁ ସୀମିତ ରଖାନଯାଏ, ଯଦି ଆମେ ଦୈନନ୍ଦିନ ଜୀବନରେ ଯୋଗକୁ ଅଭ୍ୟାସ କରିବା ତାହେଲେ ବହୁତ କିଛି ଫାଇଦା ତାହାର ମିଳିପାରିବ, ଯାହାକି ଆମେ ବର୍ଣ୍ଣନା କଲେ ଆମ ସହିତ ଯେଉଁ ଦୁଇ ଅତିଥି ଥିଲେ। ତ ସମୟ ହୋଇଛି ଏ ଆଲୋଚନା ସହିତ ଆଜିର କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।